ଫାର୍ଷ୍ଟ ଏଇଠି ଅଛି, ଏଇଟା କଣ ଥିଲା ଆମର? ପାଞ୍ଜିଆ ହେଲା। ପାଞ୍ଜିଆ କଣ ଥିଲା ନା ସମସ୍ତ ଭୂଖଣ୍ଡ, ଯୋଉ ଆମର ସାତଟି ମହାଦେଶ ଅଛି ଏଇଠି, ସେ ସାତଟି ମହାଦେଶ ଯେତେବେଳେ ଏକଜୁଟ ହେଇକି ଥିଲା, ଗୋଟେ ଭୂଖଣ୍ଡ ହେଇ ରହିଥିଲା, ସେତେବେଳେ ତା ନାଁ ଥିଲା ପାଞ୍ଜିଆ। ତ ଆମର ଏଠି ସାତଟି ଯେତେବେଳେ ଭୂଖଣ୍ଡ, ଦେଖ ଏଇଠି ଅଲଗା ଅଲଗା ଏଠି ନାଁ ବି ଲେଖା ହେଇଛି। ତାପରେ ଯେତେବେଳେ ମଝିରେ ଗୋଟେ ସାଗର ସୃଷ୍ଟି ହେଲା ଏବଂ ସେଇ ଭୂଭାଗ ଦୁଇଟି ପଟଳ ବିବର୍ତ୍ତନ ଫଳରେ ଅଲଗା ଅଲଗା ହେଇଗଲା, ତ ସେ ତଳ ନାଁଟି ହେଲା ଗଣ୍ଡୱାନା ଲ୍ୟାଣ୍ଡ। କଣ ହେଲା ଏଇ ଅଂଶଟି? ଗଣ୍ଡୱାନା ଲ୍ୟାଣ୍ଡ, ଯୋଉଟା କି ଦକ୍ଷିଣ ଦିଗରେ ଥିଲା। ବୁଝିଲା? ବର୍ତ୍ତମାନ ଭାରତ ତ ଆମର ଉତ୍ତର ଦିଗରେ ଅଛି, କିନ୍ତୁ ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡର ଭାରତ ଥିଲା କୋଉଠି? ଦକ୍ଷିଣ ଦିଗରେ। ଦେଖ, ଏଇ ଅଂଶଟି, ଏଇ ଯୋଉ ଗ୍ରୀନ କଲର ଅଂଶଟି ଥିଲା ଭାରତ। ଏଇ ମଝିରେ ଯୋଉ ସାଗରଟି ଥିଲା, ଏଇ ସାଗର ନାଁ କଣ ଥିଲା? ଟେଥିସ୍ ସାଗର। କଣ ଥିଲା? ଟେଥିସ୍ ସାଗର। ଦେଖ, ସେଇ ଅଂଶଟି ଏଇଟା, ଏଇ ଗଣ୍ଡୱାନା ଲ୍ୟାଣ୍ଡର ସମ୍ପୂର୍ଣ୍ଣ ଅଂଶଟି ଏଇ ଦକ୍ଷିଣ ଦିଗଟି, ଏଇ ଦକ୍ଷିଣ ଦିଗଟି ହିଁ ଆମେ ଏଇଠି ଏଇ ଚିତ୍ରଟିରେ ଅଛି। ତାପରେ ଦେଖ, ଭାରତ କେମିତି ଧୀରେ ଧୀରେ, ଇଣ୍ଡିଆନ ପ୍ଲେନ ଲେଖା ହେଇଛି ଏଠି, ଲେଖା ହେଇଛି ୟୁରେସିଆ ପ୍ଲେନ। ୟୁରେସିଆନ ପ୍ଲେନ ମାନେ ଅର୍ଥାତ ୟୁରୋପ ଆଉ ଏସିଆ ମିଶିକି ଏଠି ଥିଲା, ଏଠି ଥିଲା। ଏଠି ଭାରତ ଧୀରେ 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 ଭାରତ ଯାଇକି ଏଠି ଧକ୍କା ଖାଇଲା। କାହା ସହିତ? ୟୁରେସିଆନ ପ୍ଲେଟ ସହିତ ଧକ୍କା ଖାଇଲା। ତା ସହିତ ବୋହିକି ନେଇକି ଯାଇଛି। ସେ ସବୁ କଣ ହେଲା ନା ଏଇଠି ଉପରକୁ ଉପରକୁ ହେଇକି ଏଇ ଯୋଉ ଲେୟାର ସୃଷ୍ଟି ହେଲା, ଏଇଠି ଆମର ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେଲା। ଦେଖ, ସେଇ କଥା ହିଁ ଆମେ ବହିରେ ବି ଆମେ ସେମ ଜିନିଷ ଦେଖିବା। ତୁମ ବହିରେ ଯାହା ଅଛି, ତାର ବି ମୁଁ ଆଗେ ମାନଚିତ୍ରରେ ଭଲସେ ବୁଝେଇଲି। ତାପରେ ତୁମେ ବହି ଦେଖିକି ଆଉ ଥରେ ମାନଚିତ୍ର ଗୁଡ଼ିକୁ ଦେଖିଦବ ଏବଂ ଭଲସେ ବୁଝିପାରିବ। ଏଠି ହିମାଳୟର ସୃଷ୍ଟି ଲେଖା ହେଇଛି, ଏକ କୌତୁହଳପ୍ରଦ କାହାଣୀ। ଦେଖ, ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ନାମକ ଏକ ବିଶାଳ ଭୂଖଣ୍ଡର ଅଂଶ ଥିଲା। ଯୋଉ କଥା ଆମେ କହୁଥିଲେ, ଗଣ୍ଡୱାନା ଲ୍ୟାଣ୍ଡ ହେଲା, ଗଣ୍ଡୱାନା ଲ୍ୟାଣ୍ଡର ଗୋଟେ ବିଶାଳ ଭୂଖଣ୍ଡର ଅଂଶ ଥିଲା। ଆଉ ଗଣ୍ଡୱାନା ଲ୍ୟାଣ୍ଡ ପୂର୍ବରୁ କଣ ଥିଲା, ସେଟା ତୁମ ବୁକରେ ମେନସନ ନାହିଁ। ସେ କଥା ତ ଆମେ ମାନଚିତ୍ରରେ ଭଲସେ ଜାଣିଗଲେ। ତା ପୂର୍ବରୁ ସେଟା ପାଞ୍ଜିଆର ଅଂଶ ଥିଲା। ତ ନେକ୍ସଟ ଦେଖ, ବହିରେ ଦେଖ, ସେମ ଜିନିଷ ରହିଲା। ଗଣ୍ଡୱାନା, ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ନାମକ ଏକ ବିଶାଳ ଭୂଖଣ୍ଡର ଅଂଶ ଥିଲା। ଏହା ଆଫ୍ରିକା ମହାଦେଶର ପଡୋଶୀ ଥିଲା। ତମାନେ ଦେଖୁଛ ନା ନାଇଁ? ଏଇଟା ଆଫ୍ରିକା ମହାଦେଶର, ଏଇଠି ଆଫ୍ରିକା ମହାଦେଶ, ଏଇଟା ଆଫ୍ରିକା, ଆଫ୍ରିକାର ପଡୋଶୀ ଦେଶ ଥିଲା। ହେଲା, ବର୍ତ୍ତମାନ ତ ଆଫ୍ରିକାଠୁ ସେ ବହୁତ ଦୂରରେ। ସେ ସମ୍ପୂର୍ଣ୍ଣ ଭାବରେ କଣ ହେଲା, ଆଫ୍ରିକାକୁ ଛାଡିକି, ଜନ୍ମରୁ ଯାହା ପାଖରେ ଥିଲା ତାଠୁ ଛାଡିକି ସେ ପଳେଇ ଆସିଲାଣି। କୋଉଠିକି ନା ୟୁରେସିଆ ପାଖକୁ ପଳେଇ ଆସିଛି। ବୁଝିଲା? ଏଠି ଥିଲା, ଏଇଠି ଥିଲା, କିନ୍ତୁ ଏଇ ଅଂଶଟି ଧୀରେ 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 ଏଠି ଆସିକି ୟୁରେସିଆ ସାଙ୍ଗରେ ମିଶିଗଲା। ହେଲା, ଏହା ଆଫ୍ରିକା ମହାଦେଶର ପଡୋଶୀ ଥିଲା। ପରବର୍ତ୍ତୀ ସମୟରେ ଭାରତର ମୁଖ୍ୟ ଭୂଖଣ୍ଡରୁ ବିଚ୍ଛିନ୍ନ ହେଲା ଏବଂ ଧୀରେ ଧୀରେ ଉତ୍ତର ଦିଗ ଆଡକୁ ଅଗ୍ରସର ହେଲା। ପ୍ରାୟ 50 ନିୟୁତ ବର୍ଷ ପୂର୍ବେ ୟୁରେସିଆ, ଦେଖ, ଯୋଉ କଥା ମୁଁ କହିଥିଲି, ୟୁରେସିଆ ଅଲରେଡି ଆମେ ବୁଝି ଯାଇଛେ ମାନଚିତ୍ର ଦେଖିକି, କୋଉ କୋଉ ଦୁଇଟି ମହାଦେଶ ମିଶିକି ରହିଛି, ୟୁରୋପ ଓ ଏସିଆ, ଭୂଭାଗର ନିକଟବର୍ତ୍ତୀ ହେଲା। ଏହା ସହ ଧକ୍କା ଖାଇଲା। ୟୁରେସିଆ ଭୂଭାଗକୁ ଠେଲିବା ଯୋଗୁ ତତ୍ମଧ୍ୟସ୍ଥ ସ୍ଥଳଭାଗ କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ ହେଲା। ଯେତେବେଳେ ଏଇଟା ଆସିକି ଏଠି ଧକ୍କା ଦେଲା, ଏଇଠି ଯୋଉ ଥିଲା ମଧ୍ୟ ଭୂଭାଗ, ସେ ସବୁ କଣ ହେଇଗଲା? କୁଞ୍ଚିତ ହେଇକି ଉପରକୁ ଉଠିଗଲା, ଉର୍ଦ୍ଧ୍ୱଗାମୀ ହେଲା, ଅର୍ଥାତ ଉପରକୁ ଉଠିଗଲା। ଏହି ପ୍ରକ୍ରିୟାଟି ଏକ